ବଢ଼ି ବଢ଼ି ଚାଲିଛି ତାତିର ତାଉ। ପଶ୍ଚିମା ଝଡ଼ ଓ କାଳ ବୈଶାଖୀ ପରେ ଏବେ ଡରାଉଛି ଖରା। ଗତ ଚାରି ଦିନ ହେବ ଅନୁଗୁଳ ଜିଲ୍ଲାରେ ବଢ଼ିବାରେ ଲାଗିଛି ତାପମାତ୍ରା। ଲଗାତାର ବଢ଼ୁଥିବା ତାପମାତ୍ରାରେ ହନ୍ତସନ୍ତ ସାଧାରଣ ଜୀବନ। ସକାଳୁ ବି ଘରୁ ବାହାରି ହେଉନି। ଗତ ତିନି ଦିନ ହେଲା ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସକାଳ 10ଟା ବାଜିଲେ ମୁଣ୍ଡ ଫଟା ଖରା ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଖରା ତ ଆଜ୍ଞା ପ୍ରବଳ ହେଉଛି, ଅସହ୍ୟ ଗୁଳୁଗୁଳି। ବର୍ତ୍ତମାନ ତ ଅନୁଗୁଳରେ 41-42 ଡିଗ୍ରୀ ପାଖାପାଖି ଥିବ। ଘରୁ କୌଣସି କାମରେ ବାହାରି ହେଉନି ଖରା ଯୋଗୁଁ, ଅସହ୍ୟ ଗୁଳୁଗୁଳି, ଅସମ୍ଭାଳ ହୋଇଗଲାଣି ପରିସ୍ଥିତି। 42-43 ଡିଗ୍ରୀ ମଧ୍ୟରେ ଅଛି ଅନୁଗୁଳ ତାପମାତ୍ରା, ବହୁତ ଅଧିକା ଲାଗୁଛି। ଏଠି ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ମୋତେ ତ ଲାଗୁଛି ତାପମାତ୍ରା ବହୁତ ମାତ୍ରାରେ ଅଛି। ମୁଁ ଏପର୍ଯ୍ୟନ୍ତ ଏଇ ସର୍ଭିସ୍ ସେଣ୍ଟର୍କୁ ଆସିଥିଲି ଏଠି ଗାଡ଼ି ପାଇଁ ବୋଲି, ଏଠି ବସିଛି ଗଛ ମୂଳେ। ବର୍ତ୍ତମାନେ ମୋତେ ଲାଗୁଛି 43 ଡିଗ୍ରୀ ସେଲସିୟସ୍ ଅଛି, ତ ବହୁତ ବାୟା ଲାଗିଲାଣି। ଧନୀରୁ ଗରିବ କାହାରିକୁ ତାତିରୁ ତ୍ରାହି ନାହିଁ। ହଠାତ୍ ତାପମାତ୍ରା ବଢ଼ିଯାଇଥିବାରୁ ଲୋକଙ୍କ ଅବସ୍ଥା ସାଂଘାତିକ, ଗରମରେ କଲବଲ ହେଉଛନ୍ତି ସମସ୍ତେ। ସେପଟେ ଜିଲ୍ଲା ପ୍ରଶାସନ ଖରା ମୁକାବିଲା କଥା ସମ୍ପୂର୍ଣ୍ଣ ଭୁଲିଯାଇଛି। ସହରରେ ନା ଅଛି ଜଳଛତ୍ର, ନା ଯାତ୍ରୀମାନଙ୍କ ପାଇଁ ଆଶ୍ରୟସ୍ଥଳ। ଅନୁଗୁଳ ତାପମାତ୍ରା ବୃଦ୍ଧି ପାଇଁ ମୁଖ୍ୟ କାରଣ ହେଲା ଖଣି ଆଉ ଶିଳ୍ପ। ଅନୁଗୁଳ ଜିଲ୍ଲାକୁ ଖଣି ଆଉ ଶିଳ୍ପ ଭରପୁର ହୋଇଅଛି, ଖଣି ପ୍ରଦୂଷିତ ଏବଂ ଶିଳ୍ପର ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ସବୁ ଅଛି ସେମାନଙ୍କ ଦ୍ୱାରା ତାପ ବହୁତ ଉତ୍ପନ୍ନ ହେଉଛି। ତା ସହିତ ଆମର ପ୍ରତ୍ୟେକ ଘରେ ଏସି ଲାଗିଛି, ଏସି ଗୁଡ଼ା ମଧ୍ୟ ବହୁତ ତାପ ବିକିରଣ କରୁଛି, ତା ଫଳରେ ଆମର ଉତ୍ତାପ ବୃଦ୍ଧି ପାଉଛି। ସଫିସିଏଣ୍ଟ ଏସି ଲଗାଉଛନ୍ତି, ଏସି ଲଗା ଫଳରେ ବାହାର ବାୟୁମଣ୍ଡଳ ଅଧିକ ଉତ୍ପାଦରୁ ଉତ୍ପାଦ ହୋଇଆସୁଛି। ଯାହା ପାଖରେ ପଇସା ଅଛି ସିଏ ଏସି ଲଗାଲା, ଯାହା ପାଖରେ ସବୁ ଗରିବ ଲୋକ ଅଛନ୍ତି, ଗରିବ ଲୋକ ଯେଉଁମାନେ ରହିଲେ ତାଙ୍କ ପାଖରେ ତ ପଇସା ପତ୍ର ନାହିଁ, ସେମାନେ କେମିତି ଚଳିବେ? ସେମାନେ ଏଇ ଯେଉଁ ଜିନିଷରୁ ମାନେ ଏତେ ଅତିଷ୍ଠ ହୋଇଯାଉଛନ୍ତି ଯେଉଁଟାକି ସେମାନେ ସହିବା କଷ୍ଟକର ହୋଇଯାଉଛି। ଲୋକ ରାସ୍ତାରେ ବୁଲିଲେ ଅସୁବିଧା ହେଉଛି କି ଘରେ ଶୋଇବାରେ ଅସୁବିଧା ହେଉଛି। ଲୋକ ଆପଣ ଦେଖୁଛନ୍ତି ରାସ୍ତା ଗଛ ମୂଳେ ଲୋକ ଶୋଉଛନ୍ତି କି ବାହାରେ କେଉଁଠି ଲୋକ ଶୋଉଛନ୍ତି, ତ ସେଇ ଯେଉଁ ଗରମ ଉତ୍ତାପରୁ ସେମାନେ ସମସ୍ତେ ଅତିଶୟ ହେଉଛନ୍ତି, ଗରିବ ଲୋକମାନେ ବେଶୀ ପ୍ରଭାବ ଏଥିରେ ପଡ଼ୁଛି। ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ସେଭଳି କିଛି ଠୋସ୍ ପଦକ୍ଷେପ ନେଇନଥିବା ଦେଖିବାକୁ ମିଳିଛି, ଯାହାକୁ ଜିଲ୍ଲାବାସୀ ନାପସନ୍ଦ କରିଛନ୍ତି। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁନୀଲ ସେଟ୍ଟିଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।